ଜୟ ସାରଥୀ, ପ୍ରଭୁ ସାରଥୀଙ୍କର ଜୟ ହେଉ, ଜୟ ହେଉ ଆଶ୍ରମ, ଜୟ ହେଉ। ଏମିତି ପୁଣି ବାରିମୂଳ ହସି ଉଠିବ ଭାଇ, ବାରିମୂଳ ହସି ଉଠିବ ଭାଇ। ସମସ୍ତେ ମାନେ ଭଲ ମଣିଷ ହୁଅ, ଭଲ ରାସ୍ତାକୁ ଆସ, ବହୁତ ଦୁର୍ଦିନ ଆଗକୁ ପଡ଼ିଛି। ଦେଖନ୍ତୁ ସାରଥୀ କହିଥିଲେ ସାରା ପୃଥିବୀର ଲୋକ ମୋ ଓଡ଼ିଶାକୁ ଆସିବେ, ତାପରେ ଜଳଦେବୀ ଦର୍ଶନ କରିବେ, ତାପରେ ସାରଥୀ ଦେବଙ୍କୁ ଦର୍ଶନ କରିଯିବେ। ଦେଖନ୍ତୁ ଆଜି ରୋଗ ପଳେଇବ, ସାରଥୀଙ୍କୁ ଡାକ, ସମସ୍ତେ ଡାକ। ସାରଥୀ କହିଥିଲେ ମଲା ଲୋକକୁ ବହୁତ ଭଲ ପାଇବେ ଲୋକମାନେ। ଆଜ୍ଞା, ମହୁ ଝରୁଥିଲା, ଝରୁଛି, ଝରିବ। ସାରଥୀ ଯିଏ ସାଥିରେ ଥିଲା, ଯିଏ ରହିଛି, ଥିରେ ଥିବ, ତା ନାଁ ହେଉଛି ସାରଥୀ। ସମୟ ଆସିଲେ ସାରଥୀଙ୍କୁ ଲୋକ ଚିହ୍ନିବେ। 2007 ମସିହା ବହିରେ ମୁଁ ପଢ଼ିଥିଲି, କିଛି କୁଚକ୍ରୀ ଗୋଷ୍ଠୀ ମୋତେ ନେଇକି ଜେଲ୍ରେ ପୁରେଇବେ, ଏବଂ ଯାହାଟା କରୁଛି ମୁଁ ହିଁ କରିବି, ମୁଁ ହିଁ କରିଛି ଆଉ କରିବି। ଯେତେବେଳେ ଶୁଣିଲୁ ବହୁତ ଭାବବିହ୍ୱଳ ହେଇଯାଉଛୁ, ବହୁତ ମାନେ ଏତେ ଖୁସି ଲାଗୁଛି ଆଜ୍ଞା। ଆମେ କହିଲୁ କୋରୋନା ବୋଧେ ଆଉ ରହିବ ନାହିଁ। ସାରଥୀ କହିଥିଲେ ମୋ ପ୍ରବଚନ ବନ୍ଦ କରିଦେଲେ। ଆଜି ଦେଖନ୍ତୁ ଆଜ୍ଞା, ଆପଣ ସ୍ୱଚକ୍ରେ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେଇଗଲା, ସବୁ ସାରା ସଂସ୍କୃତ ମନ୍ଦିର ବନ୍ଦ ହେଇଗଲା, ସାରା ମନ୍ଦିର ସବୁ ବନ୍ଦ ହେଇଗଲା। ସିଏ କହିଥିଲେ ପ୍ରଥମେ ଜଗନ୍ନାଥ ମନ୍ଦିର ଖୋଲିବ, ତାପରେ ସାରଥୀ ମନ୍ଦିର, ସବୁ ମନ୍ଦିର ଖୋଲିକି ସାରଥୀ ମନ୍ଦିର ଖୋଲିବ। କିନ୍ତୁ ମୋ ପ୍ରଭୁଙ୍କ ପାଖକୁ ଯାଇଛି ଆଜ୍ଞା, ମୁଁ ବହୁତ ପାଇଛି, ଯାହାଫଳରେ ଯିଏ ଜାଣିଛି ଆଜ୍ଞା, ଯିଏ ଜାଣିଛି ସିଏ ହିଁ ଜାଣିଛି। ଯିଏ ଆଜ୍ଞା କଲେଜରେ ପଢ଼ିଛି ସେ କଲେଜ ବିଷୟରେ କହିବ, ଯିଏ ସ୍କୁଲ ପଢ଼ିଛି ସେ କଲେଜ ବିଷୟରେ କିଛି କହିପାରିବ ନାହିଁ।